ଲଭର୍ସ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗକୁ ମୁଁ ୱେଲକମ୍ କରୁଛି। ଆଜି ଏଇ ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଜିମ୍ ୱାର୍କଆଉଟ୍, ଆଉ ତା ସାଙ୍ଗରେ ମୋର କିଛି ଡାଏଟ୍ ଯାହା ମୁଁ ସକାଳ ରାତି ଯାଏଁ ଯାହା ଖାଉଛି। ମୁଁ ଟ୍ରାଏ କରିବି ସବୁ ଜିନିଷ ଦେଖେଇବା ପାଇଁ, କାହିଁକିନା ଆପଣ ଲାଷ୍ଟ ବହୁତ ସାରା ବ୍ଲଗରେ ବି ମଧ୍ୟ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ବହୁତ ପଚାରୁଥିଲେ କି ଦିଦି ଏତେ ଜଲ୍ଦି ଆପଣ ୱେଟ୍ ଲୁଜ୍ କେମିତି କରିଲେ, ଆପଣ ଦୟାକରି ଆପଣଙ୍କର ଡାଏଟ୍ ଚାର୍ଟ ୱାର୍କଆଉଟ୍ ଏଇ ସବୁ ଜିନିଷ ଆମ ସହିତ ସେୟାର କରନ୍ତୁ। ମୁଁ ସବୁ ସେୟାର କରିପାରିବିନି, ପସିବଲ୍ ନୁହଁ, ବଟ୍ ମୁଁ ଟ୍ରାଏ କରିବି ଯେ ସକାଳୁ ରାତି ପର୍ଯ୍ୟନ୍ତ ମୁଁ କ'ଣ କ'ଣ ଖାଉଛି ଆଣ୍ଡ ତା ସାଙ୍ଗରେ ମୋର ଜିମ୍ର ୱାର୍କଆଉଟ୍ ଏଇ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯାହା ଯଦି ମୋ ଚ୍ୟାନେଲ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଫଟାଫଟ। ତାଙ୍କ ଚାଲନ୍ତୁ ଆମେ ଜିମ୍ ଯିବା। କରିଛନ୍ତି ଯେ ଆମେ ଜାଣିବା ପାଇଁ ଚାହୁଁଛୁ ଆପଣ ଏତେ ଜଲ୍ଦି କେମିତି ୱେଟ୍ ଲୁଜ୍ କରିଲେ, ଆଫ୍ଟର ପ୍ରେଗନେନ୍ସି ଜିମ୍ ଯାଉଛନ୍ତି, ବହୁତ ଜଣ ପଚାରୁଛନ୍ତି, ଡକ୍ଟର ଆପଣଙ୍କୁ କହିଛନ୍ତି ନା ଆପଣ ଯାଇକି ଏକ୍ସରସାଇଜ୍ ଆରମ୍ଭ କରିଦେଲେଣି, କିଛି ଜଣ ବି ମୋତେ କମେଣ୍ଟ କରିଥିଲେ କି ମ୍ୟାମ୍ ଆପଣ ପ୍ଲିଜ୍ କେମିତି ୱେଟ୍ ଲୁଜ୍ କଲେ ଆମକୁ ଟିକେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ନହେଲେ ଆପଣ ସ୍ୱତନ୍ତ୍ର ବ୍ଲଗ୍ ବନାନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ଆଜିର ମୋର ୱାର୍କଆଉଟ୍ ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇ ସାରିଛି, ମୁଁ କେମିତି କେମିତି ୱାର୍କଆଉଟ୍ କରିଛି, ଏକ୍ସରସାଇଜ୍ ଏସବୁ ଦେଖେଇ ସାରିଛି। ଅବିକା ମୁଁ ଆପଣଙ୍କୁ କହିବି ଯେ ମୁଁ କେମିତି ୱେଟ୍ ଲୁଜ୍ କରିଲି ଆଣ୍ଡ ଏସବୁ ଏଇ ଯେଉଁ ୱେଟ୍ ଲୁଜ୍ କରିବାର ସିଷ୍ଟମଟା ମୁଁ ଆପଣଙ୍କୁ ବୁଝେଇଦେବି। ବହୁତ ଜଣଙ୍କୁ ଲାଗେ, ବହୁତ ଜଣ ଆଗରୁ ବି କୁହନ୍ତି କି ସି ସେକ୍ସନ୍ ମାନେ ଆପଣ ଗୋଟେ 6 ମାସ ପରେ ୱାର୍କଆଉଟ୍ ଆରମ୍ଭ କରିବା ଦରକାର, ସେଇଟା ବି ନିହାତି ଭାବରେ ଠିକ୍, ବଟ୍ ଡିପେଣ୍ଡ କରୁଛି କାହା ଉପରେ, ଆପଣମାନଙ୍କ ବଡି କେମିତି କେତେ ଦୂର ସପୋର୍ଟ କରିପାରୁଛି ଏକ୍ସରସାଇଜ୍ ଏସବୁକୁ ନେଇକି। ମୋ କ୍ଷେତ୍ରରେ ଏମିତି ହେଲା, ମୁଁ ଏସବୁ ଜିନିଷ ନିଜେ ନିଜେ ମୁଁ ନିଜକୁ ପଚାରିକି କରିନି କି ନିଜର ଇଚ୍ଛା ପାଇଁ କରିନି, ମୁଁ ଯେତେବେଳେ ଡକ୍ଟରଙ୍କୁ ପଚାରିଥିଲି ମୋତେ ଡକ୍ଟର ବି କହିଥିଲେ କି ହଁ ୱାର୍କଆଉଟ୍ ତୁମେ କରିପାରିବ, ବଟ୍ ଧୀରେ ଧୀରେ, ଯେମିତିକି ମୋର ମନେ ଅଛି ନଭେମ୍ବରରେ ମୋର ଡେଲିଭରି ଥିଲା, ଦେନ୍ ଡିସେମ୍ବର ଏଣ୍ଡ ଆଡ଼କୁ ମୁଁ ୱାକ୍ କରିବା ଷ୍ଟାର୍ଟ କରିଦେଇଥିଲି, ଧୀରେ ଧୀରେ ୱାକ୍ କରୁଥିଲି। ସେତେବେଳେ ତ ବହୁତ ପେନ୍ ହେଉଥିଲା, ବହୁତ କଷ୍ଟ ହେଉଥିଲା, ବଟ୍ ସେ ପେନ୍ କଷ୍ଟରେ ବି ମୁଁ ମୋର ୱାର୍କଆଉଟ୍ ମାନେ ଟିକେ ଟିକେ ଧୀରେ ଧୀରେ ଚାଲୁଥିଲି। ବାସ୍ ଗୋଟେ ରାଉଣ୍ଡଟା ବି ମୋତେ ବହୁତ କଷ୍ଟ ହେଉଥିଲା, ମାନେ ଗୋଟେ କିଲୋମିଟର ଚାଲିବାଟା ମୋତେ ଲାଗିଯାଉଥିଲା ଗୋଟେ 30-40 ମିନିଟ୍ସ ଟାଇପ୍ରେ। ଦେନ୍ ଧୀରେ ଧୀରେ ଜାନୁଆରୀ ବେଳେ ମୁଁ ମୋର ଟିକେ ସ୍ପିଡ଼୍ ବଢ଼େଇଲି ଆଣ୍ଡ ଧୀରେ ଧୀରେ ମୋର ୱାର୍କଆଉଟ୍ରେ ବି ମୁଁ କିଛି ଜିନିଷ ଆଡ୍ କଲି, ତ ଧୀରେ ଧୀରେ ମୁଁ ୱାର୍କଆଉଟ୍ କରିଛି। ଏମିତି ନୁହେଁ ଯେ ସଡନ୍ଲି ଯାଇକି ମୁଁ ୱାର୍କଆଉଟ୍ ଷ୍ଟାର୍ଟ କରିଦେଇଛି, କାହିଁକିନା ଆପଣ ବି ନିଜେ ଜାଣିଥିବେ, ବହୁତ ଜଣ ବି ମୋତେ ଭିଡ଼ିଓ ଯେଉଁମାନେ ଦେଖୁଥିବେ ସେମାନେ ଜାଣିଥିବେ କି
कौन हुए ना बॉडी बिल्कुल भी डेलीवरी पर बॉडी बिल्कुल सपोर्ट करेनी। मुझे आज भी कहूँ मो भितर जी स्ट्रेंथ आती पावर थी बिफोर प्रेगनेंसी आज से ना आज मुझे केवल बहुत हेडस्ट्रंग बहुत माइंड को गोटे स्ट्रंग करदेगी अदरवाइज से स्ट्रेंथ ना से बिल्कुल भितर गोटे जो आसूनी जो मुझे करदेवि कौटि ना कौटी गोटे बॉडी कौटि ना गोटे वीकनेस फील हो बॉडी भितर से आसूना से जिन करने बट फिर भी करने पड़े बेले बेले निज निजर माइंडसेट आम निज माइंड को जदि पूरा स्ट्रंग कर रखा मुझे जानी इम्पॉसिबल हेनी कहते ना एवरीथिंग इज पॉसिबल तेणु नथिंग टू इम्पॉसिबल तेणु ये जिनसा निजे निज को बुझाप सबू जिनस खाऊँगी आप के भावत कि मो डाइट्रे अच्छी बहुत लोग लगुत बोलते मो डाइट्रे अच्छी बिल्कुल भी डाइट्रे नुह मुझे भी मो घर खाइबा खाऊँ मत एमती भी घर खाया भल लगे आ बाहर खाइबा मत भल लगे मुझे केमती कौन बाहर खाइबा खाए भाभी दिखाँ जमी गोटे बर्थडे मोर थी मो बाहर खाइबा कि मो हजबैंड आसुच्च मो पाक को आम दीज बाहर को गल बुलाबूली करने तो से बाहाना टी चलो बाहर खाइबा खाइदे यही भाया बट एमती जो कहते ना फ्रिक्वेन्टली मुझे पगल नुह बाहर खाइबा मत एम बाहर खाया भल लगे आउटा सेकेंड कथ मुझे नर्माली मुझ मो डाइट कथ कौच जमीती मुझ सका उठिले ओट्स खायापे बहुत भल पाए तो मो ओट्स खाइबार स्टाइलटा हूँ जो आप चाहिए भी जो भल लगुच भी ट्राए करेंगे नर्माल कचा ओट्स को नहीं आसतु तादे टी क्षीर पक क्षीर भल लगे जब क्षीर न भल लगे तो क्षीर को माइनस कर दिंतु तासत आपको जिते भी मानने सब सीड्स सब अच्छी पक भाभी दिंतु जिते लाइक आलमंडस हो ना काजू जहाँ आप खाती जहाँ मानते भल पाए मुझे एड कर दिए जमीक फ्लेक्सिट हो किसमिश टिके खजुरी एमती सब जिनस पकई दिए अखरुट भी टिके पकई दिए सेव बेदना मानते मो पाखे जहाँ आवेलेबल थाए मुझे यूज कर दिए तो आपखे भी जहाँ फ्रुट्स आवेलेबल थी पकई दिंतु और जब क्षीर भल लगे मतलब क्षीर बहुत भल लगे से क्षीर पकई दिए आपको जब क्षीर भल लगे क्षीर पकई दिंतु ये सकाल गोटे सुंदर खाइबा खातु एंड रहा बाकी सकाल तो उठिले मुझे सब बेले गोटे चिया से पकईकि राति मुझ सका पीए सेटा भी गोटे भल वेट लूज करवा पेट थंडा रख तेनाली गोटे भल जिन आउ रहा सेकेंड जिनस हूँ कि मु लंच रे जनवरी फेब्रुवारी पर्यंत मु रुटी खाऊली के कौन डिपेंड करूला घर कौन जो आवेलेबल होता है खाई दिए कितु एवं जब खरा स्टार्ट गरम स्टार्ट मुझे ना कम्प्लीटली रईस करदे जमीक के दही पखाड़ केत गरम भात जब घर रोज मुझे गरम भात खाई अदरवाइज जब बाहर को जाऊँ सुटिंग मुझे अल्प भात सांगे दही पखाड़ पकई खाई दूँ क्या मनटा भी कहूँ जो हाँ मत दही पखाड़ दरकार तो सेमती सेम जिन आप चाहिए करें भावतु लंच घरे जहाँ अवेलेबल अच्छी अल्प अल्प खातु बेस तेल नॉर्मली तेल मसलाटा को अवॉइड करे मुझे तेल मसला खाए मैं भी मो मम्मी मोबाइल गोटे अलग टाइप मनाती सबूतक मसला मसली पकईदेगी गोटे मन दिखती आउटा जो चिकेन चिकेन मुझे बहुत कम खाऊँ एवं फिलहाल बेस खाऊनि अल्प अल्प खाऊँ के जी इच्छा होती ब्रेस्ट पीस को गार्लिक टिके पकई बटर टिके पकई कैप्सिकम अनियन एमती पकई खाई दूँ बिकज बॉडी को तो फाइबर दरकार आउ रहा नॉनवेज कितने केमी नॉर्मली तो मटन खाए नहीं बट जदि बोधे यही पीरियड भितर मुझे थर कि दूर मटन खाई बट सेटा भी बेसी नुह बिकज मो देह मटन जाए मटन खाई हजम करें मत मटनटा बहुत हेवी लगे इवनिंग्रे भी मुझ किसी खाईदे जमीक घर जहाँ अवेलेबल था कि फ्रुट्स हो कि किसी ना मटर टी बाटर पकई दिए एमती किसी भी बिस्कुट फिस्कुट ये सब खाई राति कथ आसा राति मुझे नुह मत रातिर डिनर करने भल लगे रुटी फुटी ये सब संतुला मतलब भल लगे मत लगे राति खाइबारे मुझे कम लाइट खाइबा खाइबी जोटा कि मत फ्री लगे मत हेवी क्या मुझे पेटेक शोबार अभ्यास मुझे पेटेक शुए तेणु मत जमा भल लगे हेवी खाइबापी तेणु मुझ कै सबुद अलग अलग कै कहीं गोटे जिनस को जब आप रिपीटली गोटे दिन सब गोटे खाइबा खाइबे ना तो मनोटोनस इरीटेसन आसपर आप बाध्य होकर चिकेन फिकेन आड़ को पलैबे चिकेन आलू कसा रुटी ये सब पलैबे तेणु बेटर मुझे मुग जिते चना सुला सब सब बतईक रखी था पाने गजा कर दिए तो चना भी पकई दिए काबुली जो चना जो ताको भी पकई दिए मटर भी पकई दिए केवे पनीर भी पकई दिए काटिक छोट छोट पीस पनीर भी पकई दिए केत काकुड़ी पकई दिए केत गाजर पकई दिए डिपेंड करुच्चे आप टेस्ट अनुसार तो मुझ मोर टेस्ट को चेंज करने सब बड़े सब जिन कि नुआ नुआ आईडिया खर्च कै तेणु यहाँ हूँ मोर कम्प्लीटली रातिर खाइबा यहाँ मुझे खाइक ही शुए
ମୋତେ ଆଉ କିଛି ଜିନିଷ ଭଲ ଲାଗେନି। ଆଉ ଯାହା ନ ଦେଖନ୍ତୁ ଆପଣ ଏଇଟା ଡାଇରେକ୍ଟ ଅଛି ମାନେ କେବଳ ଏଇଟା ହିଁ ଖାଇବେ ସେଟା ନୁହଁ। ଯଦି ଆପଣଙ୍କୁ ଅଲଗା କିଛି ଜିନିଷ ଭାବନ୍ତୁ, ଆପଣ କେଉଁଠି ଯାଇଛନ୍ତି କି ଘରେ ପସିବଲ ହେଉନି ସେଥିରେ ଏସବୁ ଜିନିଷ ଖାଇବା, ତ ସନ୍ତୁଳା ଟିକେ ଖାଇପାରିବେ। ଯଦି ଇଚ୍ଛା ବହୁତ ହେଉଛି ତାହେଲେ ଗୋଟେ ରୁଟି ଖାଇପାରିବେ। ସେଟା ଡିପେଣ୍ଡ କରୁଛି କାହା ଉପରେ ଆପଣଙ୍କର ବଡିରେ ମାନେ ଯେଉଁ କୁହନ୍ତି ନା ଭୋକଟା ଆପଣଙ୍କ ବଡିରେ କେତେ ଅଛି। ମୁଁ ତ ଏତିକି ଖାଇକି ମୋ ପେଟ ଫୁଲ୍ ହେଇଯାଏ, ମୋତେ ବେଶୀ ଦରକାର ପଡ଼େନି, ତାହେଲେ ଏଇଟା ମୋର ଅଭ୍ୟାସରେ ମୁଁ ପଡ଼ିଯାଇଛି। ତେଣୁ ଏଇଟା ହେଉଛି ମୋର ଖାଦ୍ୟର ପ୍ରୋସେସ, ମୁଁ ଏଇଆ ହିଁ ଖାଏ। ଆଉ ଘରେ ଖାଇବା ଯାହା ହୁଏ ମୁଁ ସେସବୁ ଖାଏ, ବିଲକୁଲ ବି ନୁହଁ କି ମୁଁ ଏଇଟା ଖାଇବିନି ସେଟା ଖାଇବିନି ସେଟା ଖାଇବିନି। ମୋ ଡାଇଟ୍ ଅଛି ବିଲକୁଲ ହଁ, କି ବହୁତ ଲୋକଙ୍କୁ ଲାଗୁଥିବ କି ହଁ ଇଏ ମୋତେ ପିଜା ବର୍ଗର ଏସବୁ ଖାଉନଥିବ, ଏମିତି ମୋତେ ସେଟା ସବୁ ଭଲ ଲାଗେନି। ମିଠା ତ ମୁଁ ଜମା ଖାଏନି, ତେଣୁ ମୋର ୱେଟ୍ ଲୁଜ୍ ହେବାଟା ବୋଧେ ମୋତେ ଲାଗେ କି ଏଇଟା ହେଉଛି ଗୋଟେ ରିଜନ୍। ବହୁତ ଜଲ୍ଦି ମୋର ୱେଟ୍ ଲୁଜ୍ ହେଇଯାଇଥିଲା ବିକଜ୍ ଅଫ୍ କି ମୁଁ ଏତେ ଫୁଡି ନୁହଁ, ମୁଁ ଘର ଖାଇବାରେ ହିଁ ବିଲିଭ୍ କରେ। ମୋତେ ଘର ଖାଇବା ବହୁତ ଭଲ ଲାଗେ, ମୁଁ ସୁସ୍ଥ ଫିଲ୍ କରେ, ସକାଳୁ ଉଠିଲେ ମୋତେ ଘର ଖାଇବା ହିଁ ଦରକାର। ଆଉ ମୋତେ ଯଦି ବାହାର ଖାଇବା ପାଇଁ ଭଲ ଲାଗେନି, ଆଣ୍ଡ ତା ସହିତ ମୁଁ ଯେହେତୁ ଜିମ୍ କରୁଛି, ମୋର ଏକ୍ସରସାଇଜ୍ ଆପଣ ଦେଖିସାରିଲେଣି ଭିଡ଼ିଓ, ମୁଁ ଏଇସବୁ ଏକ୍ସରସାଇଜ୍ କରୁଛି ଜିମ୍ରେ। ଯାହା ଯେମିତିକି ଡେ ଥାଏ, କେଉଁଦିନ ଲେଗ୍ ଡେ ବଡିରେ, କେଉଁଦିନ ଚେଷ୍ଟ, ଏମିତି ସବୁ ସୋଲ୍ଡର ଏମିତି ହାଲକା ପ୍ରୋବ୍ଲେମ୍ କିଛି କରୁଛି। ଆଣ୍ଡ ତା ସହିତ ମୋର କିଛି ଆପ୍ ଏକ୍ସରସାଇଜ୍, ଆପ୍ ଏକ୍ସରସାଇଜ୍ଟା ମୁଁ ବହୁତ ବଢ଼େଇ ଦେଇଛି। ଆଫ୍ଟର ଡେଲିଭରି, ଆଫ୍ଟର ଡେଲିଭରି କ'ଣ ହୁଏ ନା ପେଟଟା ସମସ୍ତଙ୍କର ବାହାରେ, କିଏ କହିପାରିବେନି କି ଛୁଆ ହେଇସାରିଲା ପରେ ପେଟ ବାହାରି ନଥିବ, ପେଟ ବି ବାହାରେ। ମୋର ବି ପେଟ ବହୁତ ବାହାରିଥିଲା, ଦେନ୍ ଧୀରେ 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 ଠିକ୍ ହେଲାନି। ଏବେ ଫିଲହାଲ ମୋତେ ଲାଗିଲାନି କି ହଁ ମୁଁ ଧୀରେ ଧୀରେ ମୋର ବ୍ୟାକ୍ ଟୁ ପୋଜିସନ୍କୁ ଫେରିଲିନି, ଫିର୍ ବି ମୋର ପେଟ ଅଛି, ଏମିତି ନୁହଁ କି ମୋ ପେଟ ନାହିଁ, ଏଇଟା ହେଲା କଥା। ଆଉ କିଛି ବି ଜିନିଷ ନାହିଁ, ତେଣୁ ଏସବୁ ଜିନିଷ ପସିବଲ୍ ନୁହଁ। ଆପଣଙ୍କୁ ମୁଁ ମୋ ଖାଇବା ଦେଖାଇ ପାରିବି, ତେଣୁ ମୁଁ ଏଇଟା ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନଙ୍କୁ କହିଦେଲି। ଯଦି ଆପଣଙ୍କର ଡେଲିଭରି ହେଇସାରିଛି, ଆପଣ ଇନ୍ଷ୍ଟାଣ୍ଟ ଆପଣ ଗୋଟେ ଦେଢ଼ ମାସର ରେଷ୍ଟ ପରେ ଆପଣ ଡକ୍ଟରଙ୍କୁ ପଚାରନ୍ତୁ ଯେ ଆକ୍ଚୁଲି ଆପଣ କ'ଣ କରିପାରିବେ, ଆପଣ ୱାର୍କ କରିପାରିବେ କି ନାହିଁ, କେମିତି କ'ଣ କରିବେ, ଏଇଟା ଆପଣଙ୍କ ନିଜ ନିଜ ଡକ୍ଟରଙ୍କ ସହିତ କନ୍ସଲ୍ଟ କରିକି ହିଁ କରନ୍ତୁ। ଆଣ୍ଡ ସେକେଣ୍ଡ କଥା, ଆଫ୍ଟର ଡେଲିଭରି ଯଦି ଆପଣ 3 ମନ୍ଥ ଭିତରେ ଆପଣ ଯଦି ୱାର୍କଆଉଟ୍ ନ କରୁଛନ୍ତି କି ପେଟ ପାଇଁ କିଛି ଟ୍ରାଏ ନ କରୁଛନ୍ତି, ତାହେଲେ ଏଇ ଫ୍ୟାଟ୍ଟା ରହିଯାଏ। ଏଇ ଫ୍ୟାଟ୍କୁ ବାହାର କରିବା ଆଉ ଏଇ ଫ୍ୟାଟ୍ରୁ ପୁଣି ଥରେ ଆପଣ ନର୍ମାଲ ପୋଜିସନ୍କୁ ଆସିବାଟା ବହୁତ ଡିଫିକଲ୍ଟ, ବହୁତ ବହୁତ ଡିଫିକଲ୍ଟ, ଯେଉଁଟାକି ମୋତେ ବି ମୋ ଡକ୍ଟର କହିଥିଲେ। ଯେମିତିକି ଆପଣ ଜାଣିଛନ୍ତି ମୋର ଡକ୍ଟର ବବିତା ପଣ୍ଡା ଆଣ୍ଡ ଜୟପ୍ରକାଶ ପାଣି, ମୁଁ ଦୁଇଜଣଙ୍କ ସହିତ କନ୍ସଲ୍ଟ କରିଥିଲି ଆଣ୍ଡ ଦୁଇଜଣ ଯାକ ମୁଁ ସେମ୍ ଜିନିଷ କହିଥିଲେ କି ୱାର୍କଆଉଟ୍ କରାହେଲି କିଛି ଅସୁବିଧା ନାହିଁ, ପେଟ ଉପରେ ବେଶୀ ପ୍ରେସର ଦେବନି, ବଟ୍ ହାଲକା ଫୁଲକା କିଛି ଏକ୍ସରସାଇଜ୍ କରୁଥାଉ। ଯେମିତିକି ମୁଁ ଚାଲୁଥିଲି ବହୁତ ତଳେ, ମୋର ମୁଁ ଯେଉଁଠି ଆପାର୍ଟମେଣ୍ଟ ରହୁଛି ମୁଁ ସେ ତଳେ ବହୁତ ଚାଲୁଥିଲି, 3 କିଲୋମିଟର 4 କିଲୋମିଟର ଏମିତି ମୁଁ ଚାଲୁଥିଲି। ଧୀରେ ଧୀରେ ଚାଲିବା ସହିତ ମୋତେ ଫ୍ରି ଲାଗୁଥିଲା ବି ବଡି, ମୋତେ ଭଲ ରାତିରେ ନିଦ ହେଉଥିଲା। ତେଣୁ ଏସବୁ ଜିନିଷ ନିହାତି ଭାବରେ କରିବା ଦରକାର। ତେଣୁ ଭାବୁଛି କି ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚୟ ଭାବରେ ଆପଣଙ୍କର ଆନ୍ସର୍ ପାଇଯାଇଥିବେ। ଥ୍ୟାଙ୍କ ୟୁ ସୋ ମଚ୍। ସମୟ ଯେହେତୁ ବହୁତ କମ୍ ଅଛି, ଆପଣ ଦେଖି ଜାଣିପାରୁଛନ୍ତି ମୁଁ ସୁଟିଂର ସେଇ ଭିଡ଼ିଓଟି ବନେଇଛି। ଆଉ ଏଇ ଭିଡ଼ିଓ ବନେଇବା ପାଇଁ ମୋତେ ମୁଁ ବହୁତ ଆଗରୁ ବନେଇକି କିଛି ମାନେ ଭାବିଥିଲି କି ବନେଇବି, ବଟ୍ ଆକ୍ଚୁଆଲି ମୋତେ ସେତିକି ସମୟ ମିଳୁନଥିଲା, ଘରେ ଯେହେତୁ ଛୁଆ ଏମିତି ସବୁ ବହୁତ ସାରା କାମ, ତ ତେଣୁ ସେଥିପାଇଁ ମୁଁ ସରି କହିଦେଉଛି। ଭିଡ଼ିଓଟି ବହୁତ ଲେଟ୍ରେ ମୁଁ ପୋଷ୍ଟ କରିବି, ଦେନ୍ ଆପଣ ବି ଜାଣିଗଲେ, ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ବି ମୋତେ ମିଳିଗଲା। ଏନ୍ ଥ୍ୟାଙ୍କ ୟୁ ସୋ ମଚ୍, ଆପଣମାନେ ମୋର ଏଇ ପ୍ରଡ଼କ୍ଟକୁ ଦେଖିଲେ ଆଣ୍ଡ ଏମିତି ଆପଣଙ୍କ ଭଲ ପାଇବା ମୋ ପ୍ରତି ଥାଉ। ଆପଣଙ୍କ ଭଲ ପାଇବା ଆକ୍ଚୁଆଲି ମୋତେ ବହୁତ ସ୍ପେଶାଲ ଫିଲ୍ କରେ, ତେଣୁ ଏମିତି ମୋତେ ଭଲ ପାଉଥାନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍, ନମସ୍କାର।